ସକାଳେ ଉଠୁ, ଉଠୁ ସାଙ୍ଗ କହିଲା ମୋ ପାଇଁ ଟିକେ ଚୁଡ଼ା ଉପମା ବନେଇ ଦଉନୁ ଖାଇକି ଅଫିସ ଯିବି। ମୁଁ କହିଲି ଚୁଡ଼ା ଉପମା ବନେଇବା ବହୁତ ସହଜ। ତୁ ହୁଣ୍ଡି କିଛି ଶିଖିବୁନି ଛାଡ। ତାପରେ ତା ସାଙ୍ଗକୁ ବନେଇଥିଲି ଟମାଟୋ ଚଟଣି। ମତେ ତ ବହୁତ ଭଲ ଲାଗିଲା। ଆପଣମାନେ ଟ୍ରାଏ କରିକି କହିବେ ଟମାଟୋ ଚଟଣି ସବୁ ଚୁଡ଼ା ଉପମା ଭଲ ଲାଗେ କି ନାହିଁ। ଆଉ ଏଇ ବରକୋଳିଟା ଏତେ ଖଟା ଥିଲା ଛାଡନ୍ତୁ, ମତେ ତ ବରକୋଳି ବହୁତ ପସନ୍ଦ, ଖଟା ହଉ ମିଠା ହଉ। ଦେନ୍ ମୁଁ ଦ୍ୱିପହରେ କିଛି ରୋଷେଇ କରିବା ପାଇଁ ଇଚ୍ଛା ହଉନଥିଲା ତ ଚିକେନ ସଲାଡ ଅର୍ଡର କରିଥିଲି ଆଉ ସାଙ୍ଗ ପାଇଁ ଚିଲି ପନିର ଆଉ ଫ୍ରାଇଡ ରାଇସ୍ ଅର୍ଡର କରିଥିଲି। ତାକୁ ମୁଁ ଖାଇଦେଲି। ଆଜି ମତେ ଟିକେ ହେଲ୍ଦି ଖାଇବା ପାଇଁ ଇଚ୍ଛା ହଉଥିଲା ତ ଇଭିନିଂରେ ସ୍ନାକ୍ସରେ ମୁଁ ବନେଇଥିଲି ଯୋଉ ମିକ୍ସଚର, କାକୁଡି, ପିଆଜ, ଟମାଟର ଏମିତି ପକେଇକି ଲେମ୍ବୁ ଚିପୁଡ଼ିକି ପୁରା ଚାଟ୍ ଭଳିଆ କରିଦେଇଥିଲି। ଆଉ ତାର ଟେଷ୍ଟ ବହୁତ ଟେଷ୍ଟି ଥିଲା, ଚଟପଟା ଥିଲା। ଦେନ୍ ରାତି ପାଇଁ ମୁଁ କହିଲି ଭାତ ନ ରାନ୍ଧିଲେ ହବନି, ଖାଇବା ପାଇଁ ଇଚ୍ଛା ହଉଛି। ତ ଏଠି ଛତୁ ଆସିଥିଲା ତ ଛତୁକୁ ଛାଡ଼ିଦେଲି। ଛତୁ ଭାଜିବି ଭାବୁଥିଲି ଆଉ ଝୋଳ କରିବି ବୋଲି ଭାବୁଥିଲି। ଦେନ୍ ଏଠି ମୋର ଭାତ ହଉଛି ତ ଏଠି ମୁଁ ଭାବିଲି ପିଆଜ ସାଇଥିଲା ତାକୁ ଟିକେ ବରା ଭଳିଆ ଭାଜିଦିଏ। ତ ଏଠି ପିଆଜ ସାଇ ମାନେ ଯେମିତି ପକୁଡି ଭଳିଆ ଭାଜନ୍ତି ଟିକେ ପିଆଜ ପକେଇକି ଆଉ ବେସନ ପକେଇକି ମୁଁ ଖାଇ ଦେଇଥିଲି। ମୋ ସାଙ୍ଗ ଖାଇଥିଲା ପଖାଳ, ମୁଁ ଖାଇଥିଲି ଭାତ। ମାନେ ଘର ଖାଇବା ଖାଇକି ଯୋଉ ଶାନ୍ତି, ଏମିତି ମୋ ଦିନଟି ଗଲା। ଭିଡିଓଟି ଭଲ ଲାଗିଲା ସବସ୍କ୍ରାଇବ କରି ଯାଆନ୍ତୁ।